ଚାଲିଛି ପବିତ୍ର ଶ୍ରାବଣ ମାସ। ରାଉରକେଲାର ସର୍ବପୁରାତନ ବେଦବ୍ୟାସ ଶୈବପୀଠରେ ସକାଳୁ ସକାଳୁ ଜଳ ଲାଗି ପାଇ କାଉଡ଼ିଆଙ୍କ ଲମ୍ବା ଧାଡ଼ି ଲାଗିଛି। ବିଶ୍ୱାସ ରହିଛି କି ଯଦି ଶ୍ରାବଣ ମାସରେ ମହାଦେବଙ୍କ ଜଳ ଲାଗି କରାଯାଏ ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଅନେକ ଦୂର ଦୂରାନ୍ତରୁ କାଉଡ଼ିଆମାନେ ଆସି ହର ହର ମହାଦେବଙ୍କ ମୁଣ୍ଡରେ ଜଳ ଢାଳିଥାନ୍ତି। ଏଠିକୁ ଆମେ ବର୍ଷକୁ ଥରେ ଆସୁ, ଆଉ ଆମର ମନସ୍କାମନା ବହୁତ ପୂରଣ ହୁଏ, ସେଥିପାଇଁ ଆମେ ଜଳ ଲାଗିଗଲେ ବି ପୁଣ୍ୟ ମିଳେ। ରାଉରକେଲା ପ୍ରଶାସନ ପକ୍ଷରୁ ମଧ୍ୟ କାଉଡ଼ିଆଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦୁର୍ଘଟଣାକୁ ଆଖି ଆଗରେ ରଖି ପ୍ରଶାସନ ନଦୀରେ ବାଉଁଶ ବାଡ଼ ଦିଆଯାଇଥିବା ବେଳେ ଓଡ୍ରାଫ୍ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। କାହିଁକିନା ବର୍ଷା ଦିନରେ ନଦୀ ଜଳସ୍ତର ମଧ୍ୟ ବଢ଼ିଛି, କିଭଳି କାଉଡ଼ିଆମାନେ ସୁରୁଖୁରୁରେ ଧାଡ଼ି ଯୋଗେ ଯାଇ ବାବାଙ୍କୁ ଜଳ ଲାଗି କରିବେ ସେଥିପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ବହୁତ ଖୁସି ଲାଗୁଛି ଆମକୁ, ଆମର ମାନେ ବଲବନ୍ତ ଯିବା ଭିତରେ ଫାଷ୍ଟ ଏଇଟା ଜଳସ୍ତର ପଡ଼ିଛି, ଆମକୁ ବହୁତ ଭଲ ଲାଗେ। ଆମେ ଆସୁଥିଲୁ, ଆମେ ଆଗରୁ ଆସୁଛୁ ନା ଏଠିକି, ଏଠିକି ଆସିବାର ଆମର ଦୁଇଥର ହୋଇଗଲାଣି ହେଲା। ଆମର ଲୋକ ଆଗରୁ ଆସନ୍ତି ବହୁତ ଥର, ଆସିବାକୁ ଭଲ ଲାଗୁଛି। ଆସ ରାଧା ଗୁପ୍ତା, ବହୁତ ଅଚ୍ଛା ଲାଗ। ବେଦବ୍ୟାସ ପୀଠରେ ଆଗକୁ ଶ୍ରାବଣ ମାସର 6ଟି ସୋମବାର ବାକି ଥିବା ବେଳେ ଆହୁରି ଭିଡ଼ ହେବ ବୋଲି ଆଶା କରାଯାଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ସସ୍ମିତା ପୁଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।